ନିହଣ ମୁନରେ ଗଢ଼ା ଚାଲିଛି ଦେବ ବିଗ୍ରହ। କଠିନ ପଥର ଉପରେ ସୂକ୍ଷ୍ମ କାରିଗରୀ ସୃଷ୍ଟି କରିଛି ବିସ୍ମୟ। ପଥରକୁ ଖୋଦେଇ କରି ଏଭଳି ଭାସ୍କର୍ଯ୍ୟ ଜରିଆରେ ଓଡ଼ିଶାର ଶିଳ୍ପୀମାନେ ଦେଶ ବିଦେଶରେ ନାଁ କମାଇଥିବା ବେଳେ ଆଉ କିଛି ପ୍ରତିଭା ବଣମଲ୍ଲୀ ପରି ରହିଯାଇଛନ୍ତି ଲୋକଲୋଚନର ଅଗୋଚରରେ। ଏଭଳି ଜଣେ ପ୍ରତିଭା ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ଗାଁର ଅକ୍ଷୟ ମହାରଣା। ଅକ୍ଷୟ ପିଲାଟି ଦିନରୁ ପଡ଼ିଛନ୍ତି ପଥର ପ୍ରେମରେ। 14 ବର୍ଷ ବୟସରୁ ପଥର କାମ ଶିଖିବା ପାଇଁ ସେ ନିଜ ଗାଁ ଛାଡ଼ିଥିଲେ। ପରେ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ସଂସ୍ଥାରେ ଯୋଡ଼ି ହୋଇ ତିଆରି କରିଛନ୍ତି ନାନା ପ୍ରକାରର କଳାକୃତି। ଅକ୍ଷୟ କହନ୍ତି, ଅର୍ଥ ଅପେକ୍ଷା କାରିଗରଙ୍କୁ ମିଳେ ଅଧିକ ଆତ୍ମତୃପ୍ତି। ମୋ ହାତ ତିଆରି ଗଣେଶ ମୂର୍ତ୍ତି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପସନ୍ଦ ପାଲଟିଥିବା ବେଳେ ଦିଲ୍ଲୀର ଅକ୍ଷରଧାମ ଓ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀଙ୍କ ତୋରଣର ଶୋଭା ବଢ଼ାଉଥିବା ମୋତେ ଆତ୍ମତୃପ୍ତି ଦେଇଛି। ରାଷ୍ଟ୍ରପତିଙ୍କ ପାଖରେ ଅଛି ମୋର ମୂର୍ତ୍ତି, ପ୍ରଣବ ମୁଖାର୍ଜୀଙ୍କ ପାଖରେ ମୋର ମୂର୍ତ୍ତି, ମୋ ହାତ ତିଆରି ମୂର୍ତ୍ତି ଅଛି। ଏମିତି ରାଜୀବ ଗାନ୍ଧୀ ସମାଧି କାମ କରିଛି, ଅକ୍ଷରଧାମ ମନ୍ଦିରରେ ବି କାମ କରିଛି, ତାରାତାରିଣୀ ମନ୍ଦିର କାମ କରିଛି, ଏ ଯେଉଁ ପୁରୀରେ ଗରୁଡ଼ ଲାଗିଛି ସେଥିରେ ବି ମୁଁ କାମ କରିଛି। ଏମିତି ସବୁ ଗାଁରେ ରହିଛୁ, କିନ୍ତୁ ଆମର ପ୍ରତି କାହାରି ଦୃଷ୍ଟି ଆସୁନାହିଁ। ବହୁତ ଆତ୍ମସନ୍ତୋଷ ମିଳେ, ପଇସା ଅପେକ୍ଷା ବହୁତ ଆତ୍ମସନ୍ତୋଷ ମିଳେ, କିନ୍ତୁ ପଇସା ତ ଆମେ ପାଉନୁ, ବେପାରୀମାନେ ପାଆନ୍ତି, କିନ୍ତୁ ଆତ୍ମସନ୍ତୋଷ ବହୁତ ମିଳେ। ନିଜ ଘର ଅକ୍ଷୟ ଏବେ ଗଢ଼ୁଛନ୍ତି ମୂର୍ତ୍ତି। ଗଣେଶ, ଦୁର୍ଗା ଓ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ତିଆରି ପାଲଟିଛି ତାଙ୍କର ନିଶା। ଆଖପାଖର ବ୍ୟବସାୟୀ ତାଙ୍କ ନିକଟକୁ ଆସି ଅର୍ଡର ଦେବା ସହିତ କିଣି ନେଇଥାନ୍ତି। ବିଗତ 20 ବର୍ଷରୁ ଅଧିକ ହେଲା ଅକ୍ଷୟ ଶିଳାରେ ଫୁଟାଉଛନ୍ତି ପଦ୍ମ। ଦେବଦେବୀ ମୂର୍ତ୍ତି, ମନ୍ଦିର ଓ ସାଜସଜ୍ଜା ସାମଗ୍ରୀ ତିଆରିରେ ସେ ପାରଙ୍ଗମ ପାଲଟିଥିବା ବେଳେ ଅନ୍ୟଠୁ ଶିଖିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ନିଜ କାରିଗରକୁ ନେଇ ତାଙ୍କର ବଡ଼ିମା ନାହିଁ, ନିଜ ତ୍ରୁଟି ଶୁଣିବାରେ ସେ ଆଗ୍ରହୀ ଥିବାରୁ ନିପୁଣ ଶିଳ୍ପୀଙ୍କ ମଧ୍ୟରୁ ଅକ୍ଷୟ ଅନ୍ୟତମ ବୋଲି କହନ୍ତି ଶିଳ୍ପୀ ସରୋଜ ବେହେରା ଓ ଶିଳ୍ପୀ ଭାସ୍କର ସାହୁ। ମୁଁ କୋଣାର୍କ ଷ୍ଟୋନ୍ କାର୍ଭିଂ ଟ୍ରେନିଂ ସେଣ୍ଟରରେ 91-92 ମସିହାରେ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେବା ପରେ ଏ ଅକ୍ଷୟ ବି ମୋ ସହିତ ଟ୍ରେନିଂ ନେଇଥିଲା। ଆମେ 2 ଜଣ ଆସିକରି ଏଠି ପ୍ରଥମେ କାମ କଲୁ। ସେ ଗୁଡ଼ାଏ ଜାଗାରେ ଟ୍ରେନିଂ ପରେ ପରେ ବହୁତ ଜାଗାରେ ବୁଲି ବୁଲି କାମ କଲା, ଯେମିତି ଠିକ୍ ଭାବରେ ପାରିଶ୍ରମିକ ମିଳିପାରିଲା ନାହିଁ, ତେଣୁ ଆସିକରି ଏଠି କାମ କଲୁ। କାମ କରିବା ପରେ ମୁଁ ବି ତା ସହିତ ମିଶିକରି କାମ କଲୁ, କିନ୍ତୁ ତା ଦ୍ୱାରା ତିଆରି କରାଯାଉଥିବା ମୂର୍ତ୍ତି ବହୁ ପ୍ରତିଷ୍ଠିତ ବ୍ୟବସାୟୀମାନେ କିଣି ନେଇକରି ତାକୁ ଶାଗମାଛ ଦରରେ ଏଠୁ କିଣି ନେଇଯାଆନ୍ତି, କିନ୍ତୁ ପୁରା ବହୁତ ପ୍ରଫିଟ୍ ରଖି ସେମାନେ ବିକ୍ରି କରନ୍ତି, ଯେଉଁଟାକି କାରିଗର ପାଖକୁ ତା'ର ପ୍ରକୃତ ମୂଲ୍ୟ ଆସିପାରେ ନାହିଁ କି କାରିଗର ତା'ର ପ୍ରଫିଟ୍ ପାଇପାରେନି। ନାହିଁ, କାମ ନିହାତି ସମସ୍ତଙ୍କଠୁ ଭଲ କାମ, ନିହାତି ଭଲ କାମ, ଯେତେ ଗୁଡ଼ିଏ ଭଲ କାରିଗର ଅଛନ୍ତି ତାଙ୍କ ଭିତରେ ଇଏ ନିହାତି ଭଲ କାରିଗର ଭିତରେ ଗଣା ହେବ। ଯିଏ କହେ ମୁଁ ବଡ଼, ସେ କି ବଡ଼ ହୋଇପାରେ ନାହିଁ, ଅନ୍ୟର ମୁହଁରେ ତା ପ୍ରଶଂସା ହେବା ଦରକାର। ସେଇଥିରୁ ଇଏ ଗୋଟିଏ ଯେ ତା କାମଟାକୁ ସେ କହେ ମୋତେ, ମୁଁ କାମ ଖୁଣିକିରି ମୋତେ କୁହ ମୁଁ ଇଏ ଆର ପରବର୍ତ୍ତୀ କାମରେ ମୁଁ ସଂଶୋଧନ କେମିତି କରିବି, ଯେଉଁଟା ମୋର ଭୁଲ ହୋଇଯାଇଛି ମୁଁ ପରବର୍ତ୍ତୀ କାମରେ ସଂଶୋଧନ କରିବି। ଏଥିପାଇଁ ମୋତେ ବହୁତ ଭଲ ଲାଗେ, ଆଜି ବି ମଧ୍ୟ ଦେଖିବାକୁ ଆସିଥିଲି। ସେ କଳାକୁ ପ୍ରେମ କରେ, ତା କାମକୁ ପ୍ରେମ କରେ, ଏଇଟା ମୋତେ ବହୁତ ଭଲ ଲାଗେ ଯେ ସେ କାମରେ ପ୍ରେମରେ ହଜିଯାଏ, ଖରାବେଳେ ଖାଇବା ମଧ୍ୟ ଭୁଲିଯାଏ। ଓଡ଼ିଶାର ଗୁରୁ ଶିଷ୍ୟ ପରମ୍ପରାର ଜଣେ ଯୋଗ୍ୟ ଦାୟଦ ଭାବେ ଶିଳ୍ପୀ ଅକ୍ଷୟ ମହାରଣା ନିଜ ଗୁରୁମାନଙ୍କଠାରୁ ଅନେକ କାମ ଆୟତ୍ତ କରିବା ସହିତ ଆଗାମୀ ପିଢ଼ିଙ୍କୁ ହସ୍ତାନ୍ତରିତ କରି ସାର୍ଥକ ଶିଳ୍ପୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।